ବୟସ ଯେତେ ହେଉ ନା କାହିଁକି, ଇଚ୍ଛା ଥିଲେ ଅସାଧ୍ୟ କାର୍ଯ୍ୟ ବି ସାଧ୍ୟ ହୋଇପାରେ। ଇଏ ହେଉଛନ୍ତି କୁଳମଣି ସାହୁ। ବୟସ ତାଙ୍କୁ 48। ବୃତ୍ତିରେ ସେ ଜଣେ ଶିକ୍ଷକ। ପାଠ ପଢ଼ାଇବା ତାଙ୍କ ପେଶା, କିନ୍ତୁ ନିଶା କଥା ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ନିଶା ତାଙ୍କର ଗୀତ ଲେଖିବା। ଆପଣ ଭାବୁଥିବେ ବହୁ ଲୋକ ତ ଗୀତ ଲେଖୁଛନ୍ତି, କିନ୍ତୁ ଆମେ ଗଞ୍ଜାମ ଜିଲ୍ଲା ପୋଲସରା ବାସିନ୍ଦା କୁଳମଣି ସାହୁଙ୍କ କଥା କାହିଁ କହୁଛୁ? କାରଣ କୁଳମଣି ସବୁବେଳେ କିଛି ଭିନ୍ନ ଧରଣର ଗୀତ ଲେଖି ବେଶ ଚର୍ଚ୍ଚାକୁ ଆସିଛନ୍ତି। ସେ ନିଜେ ଗୋଟେ ଗୀତର ଅକ୍ଷର ନାମକ ବହି ଲେଖିଛନ୍ତି। ଆପଣ ଶୁଣିଲେ ଚକିତ ହେବେ, ସେ ବହିରେ ପ୍ରତ୍ୟେକଟି କବିତାର ସବୁ ଲାଇନ୍ର ଆରମ୍ଭ ଅକ୍ଷର ଅବନା ରହିଛି, ମାନେ ବିନା ମାତ୍ରାରେ ପ୍ରତ୍ୟେକ ଲାଇନ୍ ଆରମ୍ଭ ହୋଇଛି। ଅଠୁ ଆରମ୍ଭ କରି ଲ ମଧ୍ୟରେ କେବଳ 8ଟି ଅକ୍ଷରକୁ ଛାଡ଼ିଦେଇ ବାକି 41ଟି ଅକ୍ଷରରେ 41ଟି କବିତା ଲେଖିଛନ୍ତି, ଆଉ ପ୍ରତ୍ୟେକ ଅକ୍ଷରରେ ଗୋଟିଏ ଗୋଟିଏ କବିତା। ସେହି କବିତା ମଧ୍ୟରେ କେବଳ ସେହି ଅକ୍ଷର ପ୍ରତ୍ୟେକ ଲାଇନ୍ରେ ବିନା ମାତ୍ରା ବା ଅବନା ରହିଛି, ଆଉ ପୁରା ବହିଟିକୁ ସେ ଖୁବ୍ କମ୍ ଦିନରେ ମଧ୍ୟ ଲେଖିଛନ୍ତି। ସେଥିପାଇଁ ସେ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନିତ ହୋଇଛନ୍ତି। ପ୍ରାୟ 40 ଦିନ ସମୟ ନେଲି, ତା ଭିତରେ 28 ଦିନ ବିନିଯୋଗ କରିଛି ଏ ବହିର 41ଟି କବିତା ଲେଖିବା ପାଇଁ। ଅଠୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରରେ, ପ୍ରତ୍ୟେକ ଅର୍ଥାତ ଯେଉଁ ଅକ୍ଷରରେ ଶବ୍ଦ ନାହିଁ ସେ ଅକ୍ଷର 8ଟିକୁ ବାଦ ଦେଇକି ଆଉ ବାକି 41ଟି ଅକ୍ଷରରେ ମୁଁ ଯେଉଁ କବିତା କଲି ତାକୁ ସଂକଳନ ଆକାରରେ ପ୍ରକାଶ କରିବା ପାଇଁ ମନରେ ଗୋଟେ ଇଚ୍ଛା ଜାଗ୍ରତ ହେଲା। ଭୁବନେଶ୍ୱର ସାହିତ୍ୟ ଶ୍ୱେତ ପଦ୍ମା ଏ ବହିଟିକୁ ପ୍ରକାଶ କଲେ। ବହିଟିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍କୁ ପଠାଇଲି। ସେମାନେ ୟାର ଯେଉଁ ମୁଁ ଯାହା ଦାବି କରିଥିଲି ଯେ ଏଇ ଏଇ ବିଶେଷତ୍ଵ ଅଛି ବହିଟିରେ, ସେମାନେ ସେସବୁକୁ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କଲେ। ଯାଞ୍ଚ କରିବା ପରେ ଯେତେବେଳେ ହୃଦୟଙ୍ଗମ କଲେ ଯେ ହଁ ଇଏ ଯଥାର୍ଥରେ ଗୋଟିଏ ଅନନ୍ୟ ପୁସ୍ତକ, ତାଙ୍କର ଯାହା କାର୍ଯ୍ୟକ୍ରମ ନୀତିନିୟମ ଅନୁସାରେ ତାକୁ ଯାଞ୍ଚ କରିକି ଏ ବହିଟିକୁ ପ୍ରମାଣିତ କଲେ ଯେ ଇଏ ରେକର୍ଡ଼ଭୁକ୍ତ ହେଲା। ତେବେ କୁଳମଣିଙ୍କର ପିଲାଟି ଦିନରୁ ନିଶା କେବଳ ଲେଖିବା, କଲେଜ ସମୟରେ ହିଁ ଗୀତ ଲେଖି ସେ ସମସ୍ତଙ୍କର ମନ ଜିଣିଛନ୍ତି। ସେପଟେ ପୁଅର ଏହି ଲେଖା ଶୈଳୀ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଏସବୁ ଦେଖି ପରିବାର ଖୁସି କହି ନ ସରେ। ପୁରା ପରିବାର ଏକାଠି ହୋଇ ମିଠା ଖାଇ କୁଳମଣିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। କେତେ ଖୁସି ଲାଗୁଛି ଆଉ କହିପାରୁନି। ମୋ ପୁଅ ପ୍ରଥମ ହୋଇଛି, ମୋ ନାତି ବି ପ୍ରଥମ ହୋଇଛି, କହିପାରିବିନି କେତେ ଖୁସି ଲାଗୁଛି। ଏ ଜେନେରେସନ୍ ଯେତେ ହେଲେ ପିଲାମାନେ ଅଛନ୍ତି ତାଙ୍କେ ସବୁ ଇଂଲିଶ ମିଡ଼ିୟମରେ ପଢୁଛନ୍ତି, ଯେ ବଡ଼ ବାପା ସାବିତ କରିଦେଲେ କି ଓଡ଼ିଆର ଅକ୍ଷରରେ ଏତେ ଟ୍ୟାଲେଣ୍ଟ ଅଛି। କାହାର କେତେ ପ୍ରତିଭା ଥାଏ, କିନ୍ତୁ ଏମିତି ଭିନ୍ନ ଧରଣର ଲେଖିବା ଶୈଳୀର ପ୍ରତିଭା ନିଶ୍ଚିତ ଭାବରେ ଅନେକ ଲେଖକଙ୍କୁ ଅନୁପ୍ରାଣିତ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜିର ଯୁଗରେ ସମସ୍ତେ ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ି ଓଡ଼ିଆ ଭାଷାକୁ ପଛରେ ପକାଇ ଦେଇଛନ୍ତି, କିନ୍ତୁ କୁଳମଣିଙ୍କ ଏ ଲେଖା ଆଜି ପ୍ରମାଣିତ କରିଦେଇଛି ଓଡ଼ିଆ ଲେଖାରେ କେତେ ଦମ୍ ରହିଛି। ତେବେ ଆଗକୁ କୁଳମଣି ଏମିତି ଲେଖା ଜାରି ରଖି ବିଶ୍ୱରେ ରେକର୍ଡ କରିବେ ବୋଲି ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରାରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପିତାଙ୍କ ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।